ସତ ହେଉଛି କି ମାଳିକା ମାଡ଼ି ଆସୁଛି କି ମହାପ୍ରଳୟ। ନମସ୍କାର ଫ୍ରେଣ୍ଡସ୍, ମୁଁ ସମ୍ଦତ୍ତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଷୋଡ଼ଶ ଶତାବ୍ଦୀରେ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ ମାଳିକାର ବଚନ ଏବେ ଧୀରେ ଧୀରେ ସତ ହେବାରେ ଲାଗିଛି। ସେହିଭଳି ଭାବେ ବାଇବେଲର ଲେଖା ମଧ୍ୟ ଧୀରେ ଧୀରେ ସତ ହେବା କଥା ସମସ୍ତେ ଦେଖିପାରୁଛନ୍ତି। ମାଳିକା କହେ, ମହାମାରୀ ଘୋଟିଯିବ, ଦେଶେ ଦେଶେ ଭୟ ଉପୁଜିଥିବ ଯେ କେହି କା ଘର ନ ଯିବ। ଏହି ବାକ୍ୟଟି ଲେଖା ହେଇଛି ଚକଡ଼ା ମଡ଼ାରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ଏବେ କେଉଁଭଳି ଭାବରେ କରୋନା ନିଜର କାୟା ବିସ୍ତାର କରିଚାଲିଛି ଏବଂ ଏଥିଯୋଗୁଁ କେହି ଲୋକ ମଧ୍ୟ କାହା ଘରକୁ ଯିବାକୁ ପସନ୍ଦ କରୁନାହାନ୍ତି। ଠିକ୍ ସେହିଭଳି ଭାବରେ 40 ବର୍ଷ ତଳେ ଜଣେ ଚାଇନିଜ୍ ଲେଖକ ନିଜର ବୁକ୍ରେ ଲିଖିଥିଲେ ଯେ ଏକ ମହାମାରୀ ଅତି ଶୀଘ୍ର ଦୁନିଆକୁ କବଳିତ କରିବ ଏବଂ ଏହା ଅନେକ ଲୋକଙ୍କ ଜୀବନ ନେଲା ପରେ ହଠାତ୍ ପୁଣି ଗାୟବ ହୋଇଯିବ। ପରେ ଏ ବର୍ଷ ସୂର୍ଯ୍ୟପରାଗ ବେଳେ ଜ୍ୟୋତିଷମାନେ ମତ ଦେଇଥିଲେ ଯେ ଦେଶଗୁଡ଼ିକ ଏଥର ଦୈବୀ ଦୁର୍ବିପାକ, ମହାମାରୀ ଏବଂ ଯୁଦ୍ଧ ଭଳି ସମସ୍ୟାର ସାମ୍ନା କରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ମାଳିକାରେ ଲେଖାଥିବା ଅନ୍ୟ କିଛି ଲାଇନ୍ସ ପଢ଼ି ଶୁଣାଉଛି। ଘରେ ଘରେ ତାଟି କବାଟ ପଡ଼ିବ, ଗ୍ରାମେ ବୁଲିବେ ଶୃଗାଳ। ବୈଦ ଡାକ୍ତର ରୋଗ ନ ଚିହ୍ନିବେ, ଖାଇବେ ଶ୍ୱାନ ଶୃଗାଳ। ପିତାର ଶବକୁ ପୁତ୍ର ନ ଛୁଇଁବ, ସ୍ତ୍ରୀ କାନ୍ଦୁଥିବ ତହୁଁ। ସଂସାର ପାଖରୁ ଡରି ଯିବୁ ଯେବେ, ହରି ଭଜୁଥିବୁ ଯେହୁଁ। ବଳଦ ସମ ପ୍ରାୟ ହୋଇ, ମୁହଁରେ ବାନ୍ଧିବେ ତୁଣ୍ଡି ସେହି। କାଳ ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଦୁନିଆ କେଉଁଭଳି ସିଚୁଏସନ୍ ମଧ୍ୟ ଦେଇ ଗତି କରୁଛି। ସତରେ ଘରେ ଘରେ ଆଜି ତାଟି କବାଟ ପଡ଼ିଯାଇଛି। କୌଣସି ଡାକ୍ତର ବା କୌଣସି ସାଇଣ୍ଟିଷ୍ଟ ଏ ରୋଗର ମେଡିସିନ ଖୋଜି ପାଉନାହାନ୍ତି। WHO ମଧ୍ୟ ନିଜର ନିରାଶ ବାଣୀ ସୂଚନା ଦେଇସାରିଛି। WHO ମତରେ ଯଦି ଦେଶଗୁଡ଼ିକ ଠିକ୍ ଭାବରେ ଏହାର ପରିଚାଳନା ନ କରନ୍ତି ତେବେ କରୋନା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଯିବ। ଠିକ୍ ସେହିଭଳି ଭାବରେ ଫ୍ରେଣ୍ଡସ୍, ଏମିତି ତ ଶୁଣାଯାଉଛି ଯେ ଭ୍ୟାକ୍ସିନ୍ ବହୁତ ଜଲ୍ଦି ଆସିବ, କିନ୍ତୁ ଯେବେ ଗୋଟିଏ ଗୋଟିଏ ଭ୍ୟାକ୍ସିନ୍ ତିଆରି କରିବା ପାଇଁ 10 ବର୍ଷ ଲାଗିଯାଉଛି, ଗୋଟେ ବର୍ଷ ଭିତରେ ଆସୁଥିବା ଭ୍ୟାକ୍ସିନ୍ର ଯେ କିଛି ସାଇଡ୍ ଇଫେକ୍ଟସ୍ ରହିବନି ସେ ବିଷୟରେ କିଛି କୁହାଯାଇପାରିବ ନାହିଁ। ସେମିତି ହିଁ ଆପଣମାନେ ଦେଖୁଛନ୍ତି ଯେମିତି ମାଳିକାରେ ଲେଖା ହେଇଛି, ପିତାର ଶବକୁ ପୁତ୍ର ଛୁଇଁବ ନାହିଁ। ସେଇଆ ହିଁ ଘଟୁଛି ଫ୍ରେଣ୍ଡସ୍। ଏବେ କାହାର ଶବକୁ କେହି ମଧ୍ୟ ଛୁଉଁନାହାନ୍ତି ଏବଂ ଯେତେବେଳେ ମାଳିକାରେ କୁହାଯାଏ ବଳଦ ସମ ପ୍ରାୟ ହୋଇ ମୁହଁରେ ବାନ୍ଧିବେ ତୁଣ୍ଡି ସେହି, ମାନେ ଆପଣମାନେ ତ ଦେଖୁଛନ୍ତି ଏବେ ଆମମାନଙ୍କୁ ମାସ୍କ ପିନ୍ଧି ବୁଲିବାକୁ ପଡ଼ୁଛି, ଅର୍ଥାତ୍ ତାହା ହେଲା ନା ବଳଦର ତୁଣ୍ଡି ସଦୃଶ। କାଳ ଭୈରବ ଆସି ଦେବ ଡାକ। ଫ୍ରେଣ୍ଡସ୍, କାଳ ଭୈରବ ମାନେ ଏଠାରେ ଆମେ କରୋନା ବିଷୟରେ ବୁଝିପାରିବା ଏବଂ କରୋନା ଯୋଗୁଁ ଏବେ ସବୁ ଲୋକ ନିଜ ଘରେ ଲୁଚି ବସି ରହୁଛନ୍ତି। ତେବେ ଫ୍ରେଣ୍ଡସ୍, କେବଳ ଏତିକି ନୁହେଁ, ଏ ବର୍ଷ ବାରମ୍ବାର ଆମକୁ ମିଳିଛି ଅଶୁଭ ସୂଚନା। ଯେଉଁଭଳି ଭାବେ ଆପଣମାନେ ଦେଖିଥିବେ ମନ୍ଦିରର ପତାକା, ଆମ ଶ୍ରୀମନ୍ଦିରର ପତାକା ବାରମ୍ବାର ଉଡ଼ି ଯାଉଥିଲା, ଠିକ୍ ସେହିଭଳି ଭାବରେ ସ୍ନାନ ପୂର୍ଣ୍ଣିମା ଦିନ ଭଗବାନ ଜଗନ୍ନାଥଙ୍କ ଆଖିରୁ ଝରି ପଡ଼ିଥିଲା ଅଶ୍ରୁଧାର। ଏବେ ସେହିଭଳି ଭାବେ କରୋନା ଯୋଗୁଁ ବିଭିନ୍ନ ମନ୍ଦିର, ମସଜିଦ୍ ତଥା ଚର୍ଚ୍ଚ ଗୁଡ଼ିକ ବନ୍ଦ ହୋଇଯାଉଛି। ତେବେ ଫ୍ରେଣ୍ଡସ୍, କ'ଣ ସତରେ ଭଗବାନ ନିଜ ଭକ୍ତଙ୍କୁ ନିଜଠାରୁ ଦୂରେଇ ଦେଉଛନ୍ତି? ସେ କ'ଣ ଭକ୍ତର ବିନାଶ ଦେଖିପାରିବେନି ବୋଲି ଏଇଭଳି ଭାବେ ଆମକୁ ଦୂରରେ ରଖୁଛନ୍ତି? ତେବେ ଆଗକୁ କ'ଣ ସତରେ ମାଡ଼ି ଆସୁଛି ମହାପ୍ରଳୟ? ଏସବୁ କ'ଣ ସଂକେତ ମହାବିନାଶର? ତେବେ ଫ୍ରେଣ୍ଡସ୍, ଏସବୁ କଥାର ଉତ୍ତର ତ କେବଳ ସମୟ ପାଖରେ ହିଁ ରହିଛି। ତେବେ ଏଇଭଳି ଭାବରେ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ନମସ୍କାର।